ओ एटी क्लिक करले भी होचे नहीं किती तीन जण इति कौची कोण बाई काढीच होते तो पिलार सनची रे चढी दे बाबा पेंट सनची सनची पिंजाई दे बदे ड्राइवर भाई देखि ना ना हम रिटर्न वा लागो छे सेपटे गला सुथिला ना एपटे सुविधा देखि हां ಈಗ ಟೆನ್ಸಿ ಗಾಡಿ ಸುಜಿಂಚೆ ये जुगाटी Nasa na sa Lucado? शिवा मोहंती रोको लाइफ सुपर जाक तो भरलो फोटो जाक तीन टाइले तो लोक अनुभव किता
ଇଣ୍ଟର୍ନ କେତେ ଜଣ ଏତେ ଦୂରକୁ କେମିତି ସେ ଯିବୁ ଘଣ୍ଟାଟା ଆଗରୁ ବାହାରି ହେବ 2 ଘଣ୍ଟା କେତେ ଲାଗିବ ଦିଟା ନାଇଁ ଆଇନି ଆସିଛି। ନୋସାଙ୍କ ମାତା ଡାଲା ଗାଡ଼ି ରେଡି ହେଲା ହେଇଥିଲା। କୋଉଠି ପଶି ଯାଇଛି ଡାଲା ଗାଡ଼ି ବୁଲେଟ ଯା ଯା ଗାଡ଼ି ଏର ଭାଇ ତୁ ଗୋବାଟ ଭାଇ ଦେ ନାଇଁ ଆସୁଛନ୍ତି ରେଡି ହେଇଥିଲା ପକେଇଲେ ଗୋବାଟ ବି ଆସୁଛି ସେ ବି ଆସୁଛି କାର୍ତିକ ବୋଧେ ନାହିଁ ସାନ କାର୍ତିକ ହଁ ସେ ଜଣେ ନାହିଁ ତାକୁ ଦେଖି ନାହିଁ ସାତଟା ନାହିଁ ସେ ରେଡି ହେଇନି ସେମିତି ଥିଲା ଏମାନେ ହେଲେ 2 ଜଣ ସବୁ ଆସୁଥିଲେ ନାଇଁ କରିବି କହୁଥିଲା ଥରେ ରେଡ଼ି ହେଇଯା ଯିବା କହିବାରୁ ଆସୁଛି ଶାସନଜାଲା ମାଇନସ୍ ଏକେ ଧାକ୍କାଇ କରିଥିଲା ହଁ ମାର୍ସଲରେ ବସୁଛି ସେ ଇନସରେ ବସିଥିଲା ଗୁଡୁ ଇନସ ଏମାନେ ସବୁ ମାର୍ସଲ କରୁଛନ୍ତି ପଛପଟେ ସେ ଫୁଲରେ ପଛପଟେ ଖାଲି ଝିଅମାନେ ଆଗପଟେ ଖାଲି ପୁଅମାନେ ବସିଛନ୍ତି ଭାଇନାମାନେ ଗାଡ଼ିଘାଟ ଗାଡ଼ିଘାଟରେ 2 ଜଣ ନଡ଼ିଆରେ ନନାଙ୍କୁ ବାବା ନନା ବାବା
ସେପଟେ ନିଜେ ରହିବ ବୋଧେ ନା ଏବେ ନା କ'ଣ